ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ରୋଷେଇ ଘର ପାଇଁ ବାସ୍ତୁ ଅନୁସାରେ କିଛି ନିୟମ। ଅନେକ ଗୃହିଣୀ ଏହିସବୁ ନିୟମ ଜାଣିନଥାନ୍ତି, ଯାହାଦ୍ୱାରା ସେମାନଙ୍କ ଉପରେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି କିମ୍ବା ସେମାନଙ୍କ ଘରେ ସବୁବେଳେ ଅଭାବ ଅସୁବିଧା ଲାଗି ରହେ। ଆଜି ଆମ ଭିଡ଼ିଓରେ ସେହି ସବୁ ନିୟମ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଜାଣିବା ପ୍ରଥମ ନିୟମ। ରୋଷେଇ ଘରକୁ ଘରର ଦକ୍ଷିଣ ପୂର୍ବ ଅର୍ଥାତ୍ ଆଗ୍ନେୟ କୋଣରେ ରଖିବା ଶୁଭ। ଆଜ୍ଞା ବନ୍ଧୁଗଣ, ରୋଷେଇ ଘରକୁ ସବୁବେଳେ ଘରର ଆଗ୍ନେୟ କୋଣରେ ରଖନ୍ତୁ, ଯେହେତୁ ଏହା ଅଗ୍ନିଙ୍କର କୋଣ ଏବଂ ରୋଷେଇ ଘରେ ସବୁବେଳେ ଅଗ୍ନିର ବ୍ୟବହାର ହୁଏ, ଅଗ୍ନିରେ ରୋଷେଇ ହୁଏ। ତେଣୁ ରୋଷେଇ ଘରକୁ ସବୁବେଳେ ଆଗ୍ନେୟ କୋଣରେ ରଖିବା ଶୁଭ, ଯାହାକି ହେଉଛି ଘରର ଦକ୍ଷିଣ ଏବଂ ପୂର୍ବ ଦିଗ। ଦକ୍ଷିଣ ପୂର୍ବ ଦିଗ ତାହା ହେଉଛି ଆଗ୍ନେୟ କୋଣ। ଏହି ଆଗ୍ନେୟ କୋଣରେ ରୋଷେଇ ଘର ରଖିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଅନ୍ୟ କୌଣସି କୋଣରେ ରୋଷେଇ ଘର ରଖିଲେ ତାହା ଏତେଟା ଶୁଭ ହୋଇନଥାଏ। ଦ୍ୱିତୀୟ ନିୟମଟି ହେଉଛି ରୋଷେଇ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ। ସାଧାରଣତଃ ଗୃହିଣୀମାନେ ଜାଣିନଥାନ୍ତି ଯେ ରୋଷେଇ କରିବା ସମୟରେ କେଉଁ ଦିଗକୁ ମୁହଁ କରିବା ଉଚିତ। ତେବେ ଆଜି ଆମେ କହି ରଖୁଛୁ ଯେ ରୋଷେଇ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ। ଏହା ଖୁବ୍ ଶୁଭଙ୍କର ହୋଇଥାଏ ଏବଂ ଏହାଦ୍ୱାରା ଖାଦ୍ୟର ସ୍ୱାଦ ମଧ୍ୟ ବଢ଼େ। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଆପଣଙ୍କର ମୁହଁ ସର୍ବଦା ପୂର୍ବ ଦିଗକୁ ହେବା ଉଚିତ। ତୃତୀୟ ନିୟମଟି ହେଉଛି ବାସନ ଧୋଇବା ବେସିନ୍ ଉତ୍ତର ପୂର୍ବ ଦିଗରେ ରହିବା ଭଲ। ରୋଷେଇ ଘରେ ଆପଣଙ୍କର ଯେଉଁ ବାସନ ଧୋଇବା ପାଇଁ ବେସିନ୍ ଅଛି, ସେହି ବେସିନ୍ ସର୍ବଦା ରୋଷେଇ ଘରର ଉତ୍ତର ପୂର୍ବ ଦିଗରେ ରହିବା ଭଲ। ରୋଷେଇ ଘର ଯେଉଁଠି ଅଛି, ସେ ରୋଷେଇ ଘରର ଉତ୍ତର ପୂର୍ବ ଦିଗରେ ବାସନ ଧୋଇବା ବେସିନ୍ ରଖିଲେ ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ମନେ ରଖନ୍ତୁ ସାଙ୍ଗମାନେ, ଉତ୍ତର ପୂର୍ବ ଦିଗରେ, ଏହି ଦିଗରେ ହିଁ ବାସନ ଧୋଇବା ବେସିନ୍ ରଖନ୍ତୁ। ଚତୁର୍ଥ ନିୟମଟି ହେଉଛି ରୋଷେଇ ଘରେ ଷ୍ଟୋରେଜ୍ ର୍ୟାକ୍ ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ରୋଷେଇ ଘରେ ଆମେ ସବୁ ଯେଉଁ ର୍ୟାକ୍ କରିଥାଉ ଜିନିଷପତ୍ର ରଖିବା ପାଇଁ, ଯେଉଁ ସବୁ ରୋଷେଇ ସାମଗ୍ରୀ, ରୋଷେଇରେ ବ୍ୟବହାର କରାଯାଉଥିବା ସାମଗ୍ରୀକୁ ଷ୍ଟୋର୍ କରିକି ରଖିବା ପାଇଁ ଯେଉଁ ଷ୍ଟୋରେଜ୍ ର୍ୟାକ୍ କରାହେଇଥାଏ, ସେହି ଷ୍ଟୋରେଜ୍ ର୍ୟାକ୍ ରୋଷେଇ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଅର୍ଥାତ୍ ଆପଣଙ୍କ ରୋଷେଇ ଘର ଭିତରେ ଯେଉଁଠି ଦକ୍ଷିଣ ପଶ୍ଚିମ କୋଣ, ସେହି ଦକ୍ଷିଣ ପଶ୍ଚିମ କୋଣରେ ଆପଣ ଷ୍ଟୋରେଜ୍ ର୍ୟାକ୍ ରଖନ୍ତୁ। ରୋଷେଇ କରିଥିବା ଖାଦ୍ୟକୁ ସର୍ବଦା ଦକ୍ଷିଣ ବା ପୂର୍ବ ଦିଗରେ ରଖିବା ଶୁଭଙ୍କର। ବନ୍ଧୁଗଣ, ଆପଣ ଖାଦ୍ୟ ରୋଷେଇ କରିସାରିବା ପରେ ଏହାକୁ ସର୍ବଦା ରୋଷେଇ ଘରର ଦକ୍ଷିଣ ବା ପୂର୍ବ ଦିଗରେ ରଖିବା ଶୁଭଙ୍କର। ଯେପରି ଆପଣ ରୋଷେଇ କଲାବେଳେ ଆପଣ ପୂର୍ବ ଦିଗକୁ ମୁହଁ କରିବା ଉଚିତ, ସେହିପରି ରାନ୍ଧିଥିବା ଖାଦ୍ୟକୁ ମଧ୍ୟ ରଖିବାର ଦିଗ ଅଛି। ତେବେ ରାନ୍ଧିଥିବା ଖାଦ୍ୟକୁ ଆପଣ ରୋଷେଇ ଘରର ଦକ୍ଷିଣ ବା ପୂର୍ବ ଦିଗରେ ରଖିବା ଶୁଭଙ୍କର ହୋଇଥାଏ। ଅନ୍ୟ କୌଣସି ଦିଗରେ ରଖିଲେ ଏହା ଏତେଟା ଶୁଭଙ୍କର ହୋଇନଥାଏ। ଭଙ୍ଗା ବାସନ କିମ୍ବା ଅବ୍ୟବହୃତ ଜିନିଷ ରୋଷେଇ ଘରେ ରଖନ୍ତୁ ନାହିଁ। ରୋଷେଇ ଘରକୁ ଚେଷ୍ଟା କରନ୍ତୁ ସବୁବେଳେ ପରିଷ୍କାର ରଖିବା ପାଇଁ। ରୋଷେଇ ଘରେ ଆପଣ ଭଙ୍ଗା ବାସନ କିମ୍ବା ଅନାବନା ଜିନିଷ ଯାହା କାମରେ ଲାଗୁନାହିଁ କିମ୍ବା ବ୍ୟବହାର ହେଉନାହିଁ, ସେପରି ଜିନିଷ ରୋଷେଇ ଘରେ ରଖନ୍ତୁ ନାହିଁ। ଭଙ୍ଗା ଥାଳି, ତାଟିଆ, ପ୍ଲେଟ୍, ଗ୍ଲାସ୍ ଇତ୍ୟାଦି କିମ୍ବା ଭଙ୍ଗା କପ୍ ହେଉ କିମ୍ବା ଭଙ୍ଗା କାଚ ଗ୍ଲାସ୍ ହେଉ କିମ୍ବା ଅବ୍ୟବହୃତ ଜିନିଷ, ଯେମିତିକି ଆମେ ଧର କୌଣସି ଡାଲି କିମ୍ବା ରୋଷେଇରେ ବ୍ୟବହୃତ ଅନ୍ୟାନ୍ୟ ଜିନିଷ ଆଣୁଛୁ, ଯେଉଁ ପଲିଥିନ୍, ସେ ପଲିଥିନ୍କୁ ଆମେ ସେମିତି ଫୋପାଡ଼ି ଦେଉ କିମ୍ବା ପରିବା ଚୋପା ଏଠି ସେଠି ଫୋପାଡ଼ି ଦେଉ। ତେଣୁ ଏସବୁ କରନ୍ତୁ ନାହିଁ। ରୋଷେଇ ଘରକୁ ସବୁବେଳେ ପରିଷ୍କାର ରଖନ୍ତୁ। ଭଙ୍ଗା ବାସନ କିମ୍ବା ଅନାବନା ଜିନିଷ କିଛି ରୋଷେଇ ଘରେ ରଖନ୍ତୁ ନାହିଁ। ରୋଷେଇ ଘରେ ରୋଷେଇ ଜିନିଷ ବ୍ୟତୀତ ଅନ୍ୟାନ୍ୟ କୌଣସି ଜିନିଷ ରଖନ୍ତୁ ନାହିଁ। ଘରର ଅନ୍ୟାନ୍ୟ ଜିନିଷ କେବେ ବି ରୋଷେଇ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ରୋଷେଇ ଘରେ ହଳଦିଆ, କମଳା କିମ୍ବା ଧଳା ରଙ୍ଗ ଦେବା ଖୁବ୍ ଶୁଭଙ୍କର ହୋଇଥାଏ। ରୋଷେଇ ଘର ହେଉଛି ମା ଲକ୍ଷ୍ମୀଙ୍କର ଏକ ପ୍ରିୟ ସ୍ଥାନ। ମା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ। ଏହା ଛଡ଼ା ଆପଣ କମଳା କିମ୍ବା ଧଳା ରଙ୍ଗ, ଏହିସବୁ ରଙ୍ଗ ରୋଷେଇ ଘର ପାଇଁ ଖୁବ୍ ଶୁଭଙ୍କର ହୋଇଥାଏ। ବିଶେଷ କରି ହଳଦିଆ ରଙ୍ଗ ରୋଷେଇ ଘର ପାଇଁ ଖୁବ୍ ଶୁଭଙ୍କର। ତେଣୁ କରିକି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ରୋଷେଇ ଘର ଯେତେବେଳେ ଆପଣ ରଙ୍ଗ ଦେଉଛନ୍ତି, ସବୁବେଳେ ହଳଦିଆ, କମଳା କିମ୍ବା ଧଳା ରଙ୍ଗ ଦେବେ। ଏବଂ ଏହା ଛଡ଼ା ଆପଣ ଚାହିଁଲେ ସବୁଜ ରଙ୍ଗ ମଧ୍ୟ ଦେଇପାରନ୍ତି। ଯଦି ଆପଣଙ୍କର ଧଳା, ହଳଦିଆ ଇତ୍ୟାଦି ନ ଦେଇପାରୁଛନ୍ତି, ତାହେଲେ ସବୁଜ ଦେଇପାରିବେ। ରୋଷେଇ ଘରେ ପ୍ରତ୍ୟେକ ଦିନ ଦୀପ ଜଳାଇବା ଏବଂ ତୁଳସୀ ପତ୍ର ରଖିବା ଶୁଭଙ୍କର ଅଟେ। ରୋଷେଇ ଘରେ ଆପଣ ପ୍ରତ୍ୟେକ ଦିନ ଦୀପ ଜାଳନ୍ତୁ, ବିଶେଷ କରି ସନ୍ଧ୍ୟାବେଳେ। ଏମିତି ଗାଁ ଗହଳି ମାନଙ୍କରେ ମଧ୍ୟ ସନ୍ଧ୍ୟାବେଳେ ରୋଷେଇ ଘର ଦୁଆର ବନ୍ଧରେ ଦୀପ ଜଳାଯାଏ। ତେବେ ରୋଷେଇ ଘରେ ପ୍ରତ୍ୟେକ ଦିନ ଦୀପ ଜାଳିବା ଖୁବ୍ ଶୁଭଙ୍କର। ଏହା ଛଡ଼ା କିଛି ତୁଳସୀ ପତ୍ର ତୋଳି ଆଣି ରୋଷେଇ ଘରେ ରଖନ୍ତୁ, ଏହା ମଧ୍ୟ ଖୁବ୍ ଶୁଭ ଅଟେ।
ପ୍ରତ୍ୟେକ ଦିନ ଆପଣ ରୋଷେଇ ଘରେ ଦୀପ ଜାଳନ୍ତୁ ଏବଂ ତୁଳସୀ ପତ୍ର ତୋଳି ଆଣି ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ଅଗ୍ନି ଦେବତା ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଏହା ଖୁବ୍ ଶୁଭଙ୍କର ଅଟେ। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଖାଦ୍ୟର ଅଭାବ ହୁଏ ନାହିଁ। ରୋଷେଇ ଘରେ ଦେବାଦେବୀଙ୍କର ପ୍ରତିମା କିମ୍ବା ଫଟୋ ରଖିବା ଅଶୁଭ ଅଟେ। ରୋଷେଇ ଘରେ କେବେ ବି କୌଣସି ଠାକୁରଙ୍କର ଫଟୋ ରଖନ୍ତୁ ନାହିଁ କିମ୍ବା ତାଙ୍କର ମୂର୍ତ୍ତି ମଧ୍ୟ ରଖନ୍ତୁ ନାହିଁ। ଏହା ଖୁବ୍ ଅଶୁଭ ଅଟେ। ରୋଷେଇ ଘରେ କେବେ ବି କୌଣସି ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ଏପରିକି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ରଖନ୍ତୁ ନାହିଁ। ରୋଷେଇ ଘରେ ଯେହେତୁ ଆମେ ବେଳେବେଳେ ରୋଷେଇ ଘରେ ଆମିଷ ମଧ୍ୟ ରୋଷେଇ କରୁ କିମ୍ବା ପିଆଜ ରସୁଣ ମଧ୍ୟ ରୋଷେଇ କରୁ, ତେଣୁ ରୋଷେଇ ଘରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। ରୋଷେଇ ଚୁଲାର ମୁହଁ ସର୍ବଦା ପଶ୍ଚିମ ଦିଗକୁ ହେବା ଉଚିତ। ଏହି କଥାଟି ପ୍ରାୟତଃ ଗୃହିଣୀମାନେ ଜାଣିନଥାନ୍ତି। ଯେତେବେଳେ ଆପଣ ରୋଷେଇର ଚୁଲା କରୁଛନ୍ତି ବା ରୋଷେଇର ମୁହଁ, ଗ୍ୟାସର ମୁହଁ କିମ୍ବା ଚୁଲିର ମୁହଁ ସର୍ବଦା ପଶ୍ଚିମ ଦିଗକୁ ହେବା ଉଚିତ। ଏହାଦ୍ୱାରା କ'ଣ ହେବ ନା, ଚୁଲାର ମୁହଁ ପଶ୍ଚିମ ଦିଗକୁ ହେଲେ ଆପଣ ରୋଷେଇ କରିବା ସମୟରେ ଆପଣଙ୍କ ମୁହଁଟି ପୂର୍ବ ଦିଗକୁ ହେବ। ଏହା ରୋଷେଇ ପାଇଁ ଖୁବ୍ ଶୁଭଙ୍କର ଅଟେ। ରୋଷେଇ କରିବା ସମୟରେ ଯେହେତୁ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ, ତେଣୁ ଚୁଲାର ମୁହଁଟି ପଶ୍ଚିମ ଦିଗକୁ ରହିଲେ ଆପଣଙ୍କର ମୁହଁ ପୂର୍ବ ଦିଗକୁ ରହିବ। ରୋଷେଇ ଘର ପାଖରେ ଶୌଚାଳୟ ରଖିବା ଅନୁଚିତ। ରୋଷେଇ ଘର ଆମେ କହୁ ଲକ୍ଷ୍ମୀଙ୍କର ସ୍ଥାନ, ତେଣୁ ଏହା ପାଖରେ କେବେ ବି ଶୌଚାଳୟ ରଖନ୍ତୁ ନାହିଁ। ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଶୌଚାଳୟରେ ଯେହେତୁ ଆମେ ଶୌଚ ହେଉ, ରୋଷେଇ ଘର ପାଖରେ ଶୌଚାଳୟ ରଖିଲେ ଆମ ଖାଦ୍ୟରେ ରୋଗ ଜୀବାଣୁ ମିଶିବାର ସମ୍ଭାବନା ରହିଛି। ଆମକୁ ରୋଗ ହେବାର ସମ୍ଭାବନା ରହିଛି। ତେଣୁ ରୋଷେଇ ଘର ପାଖରେ ଶୌଚାଳୟ ରଖନ୍ତୁ ନାହିଁ। ଏହା ଛଡ଼ା ଆପଣ ପୌରାଣିକ ମତ ଅନୁସାରେ ମଧ୍ୟ ରୋଷେଇ ଘର ଯେହେତୁ ଲକ୍ଷ୍ମୀଙ୍କର ସ୍ଥାନ, ଏହା ପାଖରେ ଶୌଚାଳୟ ରଖିବା ଅନୁଚିତ। ରୋଷେଇ ଘର ବେସିନରେ ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ରୋଷେଇ ଘରର ଯେଉଁ ବେସିନ୍ ରହିଛି, ଏହି ବେସିନରେ ଆପଣ କେବେ ବି ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ଗୃହିଣୀମାନେ ସାଧାରଣତଃ କ'ଣ କରନ୍ତି ନା, ରାତିରେ ଖାଇଥିବା ଅଇଁଠା ବାସନ ବେସିନରେ ପକାଇ ଦିଅନ୍ତି, ସକାଳୁ ଧୁଅନ୍ତି। ଏପରି କରନ୍ତୁ ନାହିଁ। କେବେ ବି ବେସିନରେ ଆପଣ ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି ସେହି ବାସନକୁ ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତୁ। ରୋଷେଇ ଘରେ ଅଇଁଠା ବାସନ ପକାଇ ରଖିବା ଅତ୍ୟନ୍ତ ଅଶୁଭ ଅଟେ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ତେଣୁ ରୋଷେଇ ଘରେ କେବେ ବି ବେସିନରେ ଅଇଁଠା ବାସନ ପକାଇ ରଖିବେ ନାହିଁ। ଖାଇସାରି ଆପଣ ସାଙ୍ଗେ ସାଙ୍ଗେ ସେ ବାସନକୁ ଧୋଇଦେବେ। ଅଇଁଠା ବାସନ ବେସିନରେ ପକାଇବେନି। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ତେଣୁ ଅନେକ ଲୋକ ଏହି ଭୁଲ କରିଥାନ୍ତି। ରାତିରେ ଖାଇଥିବା ବାସନକୁ ବିଶେଷ କରି ପକାଇ ଦିଅନ୍ତି ବେସିନରେ, କିନ୍ତୁ ଏଭଳି ଭୁଲ କରନ୍ତୁ ନାହିଁ। ଅଗାଧୁଆ କିମ୍ବା ଅଶୌଚ ଅବସ୍ଥାରେ ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ। କେବେ ବି ଅଗାଧୁଆ କିମ୍ବା ଅଶୌଚ ଅବସ୍ଥାରେ ଆପଣ ସ୍ନାନ କରିନଥିବେ, ଆପଣ ଶୌଚାଳୟ ଯାଇଥିବେ ସେଇ ଲୁଗାରେ ରୋଷେଇ ଘରକୁ କେବେ ବି ପ୍ରବେଶ କରନ୍ତୁ ନାହିଁ। ଏହା ମଧ୍ୟ ଖୁବ୍ ଅଶୁଭ ଅଟେ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରେ ଏବଂ ମାତା ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୁଅନ୍ତି। ଅଗାଧୁଆ କିମ୍ବା ଅଶୌଚ ଅବସ୍ଥାରେ କେବେ ବି ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ। ଆଉ ଯେତେବେଳେ ବି ରୋଷେଇ ଘରେ ପ୍ରବେଶ କରୁଛନ୍ତି, ଗୋଡ଼ ହାତ ଧୋଇ ପ୍ରବେଶ କରନ୍ତୁ। ବିନା କାରଣରେ କିମ୍ବା ରୋଷେଇ ହେଉନଥିବା ସମୟରେ ଚୁଲା ଉପରେ ଖାଲି ତାୱା କିମ୍ବା କଡ଼େଇ ବସାଇ ରଖନ୍ତୁ ନାହିଁ। ଅନେକ ଲୋକ କ'ଣ କରନ୍ତି ନା, ରୋଷେଇ ନ ହେଉଥିବା ବେଳେ ମଧ୍ୟ ଚୁଲା ଉପରେ ତାୱା କଢ଼େଇ ଇତ୍ୟାଦି ବସାଇ ରଖିଥାନ୍ତି, କିନ୍ତୁ ଏପରି କରନ୍ତୁ ନାହିଁ। ଏହା ଖୁବ୍ ଅଶୁଭ ଅଟେ। ଯଦି ଘରେ ରୋଷେଇ ହେଉନାହିଁ, ଚୁଲା ବନ୍ଦ ଅଛି, ତେବେ ଖାଲି କଡ଼େଇ କିମ୍ବା ତାୱା କେବେ ବି ସେ ଚୁଲା ଉପରେ ବସାଇ ରଖନ୍ତୁ ନାହିଁ। ଏହା ଖୁବ୍ ଅଶୁଭ ଅଟେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ମା ଲକ୍ଷ୍ମୀ।